ଅବକାରୀ ବିଭାଗର ଚଢ଼ାଉରେ ବିପୁଳ ପରିମାଣର ପୋଚ ଏବଂ ମହୁଲି ନଷ୍ଟ କରାଗଲା। ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଆଜି ସକାଳ 8ଟାରୁ ବାଣପୁର ଥାନା ଅନ୍ତର୍ଗତ ସାଳିଆ ଗ୍ରାମରେ ଦେଶୀ ମଦ ପ୍ରସ୍ତୁତି ହେଉଥିବା ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ଚଢ଼ାଉ କରାଯାଇ ସେଠାରୁ ବିପୁଳ ପରିମାଣର ପ୍ରାୟ 10,000 ଲିଟର ପୋଚ ଏବଂ ମହୁଲି ଜବତ କରାଯାଇ ସେସବୁକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଥିଲା ଏବଂ ଏହି ଚଢ଼ାଉରେ ଭ୍ରାମ୍ୟମାଣ ନିରୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀ, ଖୋର୍ଦ୍ଧା ଚାର୍ଜ ନିରୀକ୍ଷକ ଶ୍ରୀ ରଞ୍ଜନ କୁମାର ନାୟକ, ଟାଙ୍ଗୀ ଚାର୍ଜ ନିରୀକ୍ଷକ ଶ୍ରୀମତୀ ନୀନା ବେଉରା, ମାଜିଷ୍ଟ୍ରେଟ ଶ୍ରୀ ମନ୍ମଥ ବେହେରା, ବାଣପୁର ଥାନା ପୁଲିସ ଷ୍ଟାଫ୍ ଏବଂ ଏପିଆର ଫୋର୍ସର ସହାୟତା କ୍ରମେ ଏହି ଚଢ଼ାଉ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଥିଲା। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତ ସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।